ଜୁଲାଇ ଅଗଷ୍ଟ ମାସର ଦୁଇ ତିନି ଥର ଲଗାଣଜନିତ ବର୍ଷା, ମୌସୁମୀ ବର୍ଷା, ବନ୍ୟା, ଉଦ୍ବୃତ୍ତ ବନ୍ୟା ଜଳରେ ଅଶୋକ, ମହରମପୁର, ନନ୍ଦପୁର, କନ୍ଦପୁର, ରାଣୀପୁର, ତରାଶୁଣୀ ଇତ୍ୟାଦି ଗ୍ରାମରେ ବନ୍ୟା ଜଳ ଶହ ଶହ ହେକ୍ଟର ଜମିରେ ଧାନ ତଳିଯିବା ସଙ୍ଗେ ସଙ୍ଗେ ରୁଆ ଧାନ, ବୁଣା ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏପର୍ଯ୍ୟନ୍ତ ଚାଷୀକି କୌଣସି କ୍ଷୟକ୍ଷତି ମିଳିନାହିଁ। ତେଣୁ ଏ କ୍ଷୟକ୍ଷତି ପାଇଁ ଆମକୁ ପ୍ରଥମତଃ ରାଜ୍ୟ ସରକାର ହେକ୍ଟର ପିଛା 12,000 ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ସଙ୍ଗେ ସଙ୍ଗେ ପ୍ରଧାନମନ୍ତ୍ରୀ ଫସଲ ବୀମାର ବୀମା ନିୟମ ଅନୁସାରେ ଶତକଡ଼ା 40% ଅଗ୍ରିମ ଦିଆଯିବା ସଙ୍ଗେ ସଙ୍ଗେ, ତତ୍ସଙ୍ଗେ ସଙ୍ଗେ ଧାମରା ରେଳପଥ ବନ୍ୟା ଜଳ ନିଷ୍କାସିତ କରିବା ପାଇଁ ବାଧା ସୃଷ୍ଟି କରୁଥିବା ତାର ମରାମତି, ପ୍ରତିକାର ଏବଂ ବିଶେଷ କରି ଆମ ଅଞ୍ଚଳର ଜୀବନରେଖା ବିରିନାଳଟିକି ସଂସ୍କାର କରାଗଲେ ସାତ ଗୋଟି ପଞ୍ଚାୟତର 35 ଗୋଟି ରାଜସ୍ୱ ଗ୍ରାମର 1,25,000 ଲୋକ ଉପକୃତ ହେବେ।